ସାଙ୍ଗକୁ ପାରମ୍ପରିକ ନୃତ୍ୟରେ ସଜେଇ ହୋଇ ଆସୁଛନ୍ତି ପ୍ରଭୁ ଲକ୍ଷ୍ମଣ ଜେଉ ଆଗରେ ଭକ୍ତଙ୍କ ଗହଳି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ଛାମୁମେଳନର। ଏଠାରେ ଆରାଧ୍ୟ ବଳଦେବ ଜେଉ ରଙ୍ଗ ଖେଳିବା ପରେ ଜିଲ୍ଲାରେ ରଙ୍ଗର ପର୍ବ ପାଳନ କରାଯାଏ। ଏଭଳି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ଦୋଳ ପୂର୍ଣ୍ଣିମା ଯିବାର 4 ଦିନ ପରେ ବଳଦେବ ଜେଉଙ୍କ ରଥ ଦାଣ୍ଡରେ ଛାମୁ ମେଳନ ଅନୁଷ୍ଠିତ ହୋଇଥାଏ। ଏ ମେଳନର ମୁଖ୍ୟ ପ୍ରଭୁ ଲକ୍ଷ୍ମଣ ଜେଉ ଓ ରାମଜେଉ ପରସ୍ପର ବଳଦେବ ଜେଉଙ୍କ ସାମ୍ନାରେ ବସିବା ପରେ ଏହି ମେଳନ ଆରମ୍ଭ ହେଉଥିବାରୁ ଏହାକୁ ଛାମୁ ମେଳନ ମଧ୍ୟ କୁହାଯାଇଥାଏ। ଏ ମେଳନରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥାନ୍ତି। ତେବେ ମେଳନର ମୁଖ୍ୟ ଆକର୍ଷଣ କୁସିଆପାଳ ବାଲିପାଟଣାରେ ପୂଜା ପାଉଥିବା ପ୍ରଭୁ ଲକ୍ଷ୍ମଣ ଜେଉ ଶୋଭାଯାତ୍ରା। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଏକ ନିଆରା ପରମ୍ପରା। ପଞ୍ଚୁଦୋଳରେ ସବୁଆଡ଼େ ରଙ୍ଗ ସରିଗଲା ପରେ ପଞ୍ଚୁଦୋଳରେ ଏଠି ରଙ୍ଗ ଖେଳ ଯାଏ ଏବଂ ଗତ 2 ବର୍ଷ ଧରିକିରି ରଙ୍ଗ ଖେଳର ଯେଉଁ ଏଠି ବନ୍ଦ ଥିଲା କୋଭିଡ୍ ମହାମାରୀ କାରଣରୁ, ଆଜି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଏହି ଅବସରରେ ମୁଁ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭକାମନା ଜଣାଉଛି। ଆଶା କରୁଛି ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଜି ସୁଖ ଶାନ୍ତି ସମୃଦ୍ଧି ଆଣିଦିଅନ୍ତୁ। ଏହି ପଞ୍ଚୁଦୋଳରେ ଆମର କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଇଏ ଗଣପର୍ବ। ଯାହା ହଉ, 2 ବର୍ଷ ହେଲା କରୋନା ପାଇଁ ପିଲାମାନଙ୍କର ଉତ୍ସାହ ନଥିଲା। ଯାହା ହଉ, ଏ ବର୍ଷ ହୋଲି ଖେଳ ଟିକେ ଯେଉଁ ସରକାର ଗାଇଡ଼ଲାଇନ୍ ଅନୁସାରେ ଯେ ଗୋଟେ ଜାଗାରେ ସୀମିତ ହୋଇ ଖେଳିବ, କେଉଁଠି ସାଧାରଣ ସର୍ବସାଧାରଣ ଜାଗାରେ ଖେଳିପାରିବେ ନାହିଁ, ସେଇ ନିୟମ ଭିତରେ ଆମେ ଆମ ପରିସର ଭିତରେ ଆମର ହୋଲି ଖେଳଟା ଯାଉ କରାହେଉଛି। ଯାହା ଖୁସି ଲାଗୁଛି, ଲକ୍ଷ୍ମଣ ଜେଉ ଓ ରାମ ଜେଉ ଉଭୟ ବଳଦେବ ଜେଉଙ୍କ ପାଖରେ ରଙ୍ଗ ଲାଗି କରିବା ପରେ କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଥାଏ ରଙ୍ଗ ଖେଳ। ସାରା ଓଡ଼ିଶାରେ ଗୋଟିଏ ଦିନରେ ରଙ୍ଗର ପର୍ବ ହୋଲି ପାଳନ କରୁଥିବା ବେଳେ ଏଠାରେ ନିଆରା ରଙ୍ଗ ଖେଳାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ରଙ୍ଗ ଖେଳିଥାନ୍ତି। ଗୋଟେ ବଡ଼ ପର୍ବ ହେଉଛି ଏଇ ପଞ୍ଚୁଦୋଳ ହୋଲି। ପଞ୍ଚୁଦୋଳ ହୋଲିର ବିଶେଷତ୍ୱ ହେଉଛି ଯେ କି ଲକ୍ଷ୍ମଣ ଜେଉ, ଯେ କି କୋଶିଆପାଳ ଲକ୍ଷ୍ମଣ ଜେଉ, ସେ ଆସନ୍ତି ପ୍ରଭୁ ବଳଦେବଜୀଙ୍କ ପାଖକୁ ଏବଂ ବଳଦେବଜୀଙ୍କ ପାଖକୁ ଆସିଲା ପରେ ସେଇଠି ହୋଲି ଖେଳ ହୁଏ। ପୂର୍ଣ୍ଣିମା ଠାରୁ 5 ଦିନ ପରେ ସେଇ ବଳଦେବଜୀଙ୍କ ନିକଟରେ ହୋଲି ଖେଳ ହୁଏ। ତେଣୁକରି ଆମ କେନ୍ଦ୍ରାପଡ଼ାର ସର୍ବସାଧାରଣ ଏଇ ପଞ୍ଚୁଦୋଳରେ ହିଁ ଆମର ହୋଲି ଖେଳ ହୁଏ, କେବଳ ବଳଦେବଜୀଙ୍କ ପର୍ବ ପାଇଁ। ଚଳିତ ବର୍ଷ ମହାମାରୀ କରୋନାର ଭୟ ଟିକିଏ କୋହଳ ହେଉଥିବାରୁ ଏହି ପଞ୍ଚୁଦୋଳ ପର୍ବକୁ ରଙ୍ଗୀନ କରିଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।